ଘରର ପୂଜା ହେଉଛି ଭଗବତୀ ପୂଜା ହେଉଛି ଆମ ଘର ଜନ୍ମଦିନ ଉପଲକ୍ଷେ ଆଜି ପୂଜା ହେଉଛି ରାନ୍ଧୁଛେ ନାସ୍ତା ଦିଦି ସଜବେଳି ଦେଉଛି ଦିଦି ଆଉ ଜିତୁ ଦିଦି ବି ଯୁଗାଡ଼ ଗୋଟେ ଭାଇ ଏଠି ରାନ୍ଧିବ ସମସ୍ତେ ଦେଖ ଭାଇ ଏଠି ରାନ୍ଧିବ ଭାଇ ରାନ୍ଧିବ ନାହିଁ ଚଳଚଳି ରାନ୍ଧା ହେଉଛି ଆମର କିଏ ହେଲ୍ପର ଅଛ ମାଛ ଆସି ଆମର ରାନ୍ଧୁଣି କିଏ ରାନ୍ଧୁଣି ହେଉଛନ୍ତି ହେଇ କାମର ଲାଗିଛନ୍ତି ଇଏ କେରବଟା ଯାହା ହେଉଛି ଝୁନୁ ଆମର ବହୁତ କାମ କରୁଛନ୍ତି ଢେର କାମ ଅତିରିକ୍ତ କାମ କରୁଛନ୍ତି ଝୁନୁ ଏଠି ବହୁତ କାମ କରୁଛନ୍ତି କରୁଛନ୍ତି ଛୁଆ ଢେର କାମ କରି ଆସିଲେ ଆଜି କାମ କରୁଛନ୍ତି ଲାଜି ବହୁତ ଲାଜି ଇଏ ବଡ଼ିଚା ଇଏ ଆମ ମାମି ଦିଦି ଇଏ ହେଉଛି ଆମ ମାମି ଦିଦି ହେଲା ନାତୁଣି ଅଛି ଇଏ ହେଉଛି ଆମ ଘର ବଡ଼ ଝିଅ ଆଇଲେ ବର୍ତ୍ତମାନ ପଦାର୍ପଣ କଲେ ଏଇ ଦୁଇଟା ହେଉଛନ୍ତି ମୋବାଇଲ ଚଡ଼ଚଡ଼ି ତିଆରି ଠାକୁରଙ୍କ ପାଇଁ ପୂଜା ଫଳ ଫଳ ମାନିବା କଥା ପଇସା ଆସୁଛନ୍ତି ଦୁଇ ବର୍ଷ